ଉଠିନି କବାଟ ତ ପଡି ଏବେ ଗୋ ଇଦୁରାଇ କେ କୋଇଲା ପାଇଁ ଯିବୁନି କେ ସାରା ରାତି ଅଧରେ କିଏ କୁକୁର ଭଳିଆ ଭୁକୁଛି ଆମ କାଳୁ ରାତିରେ ଫାଳେଇଲେ ଯାତାରେ ଗର ଶୋଇ ଦେବେନି ମଣିଷ ଏ ପିଗୋ କିରେ ତୁ ଏକେ ତୁ କା ହାଇଲୁ ମୁଁ ଭୂତଡା କୁଜି ନାହିଁ ବେ ওই ভাবিলে ଆମ ଗାଁ ମଶାଣିରୁ ଶିଆଳରା ଛଳା ଆମ ଘରୁ ମୁଁକୁ ପଳେଇ ଆଇଲେ ଆଉ ତ ଛଳା ଶିଆଳ ଭୁକିଲା ଭଳିଆ ଲାଗୁଛି ଆବେ ଯିବା କିରେ ଆଜି ଏଡେ ସକାଳୁ ଡାକି ଆଇଛୁ କାରେ ବାଳ ଭୋଗ ଦଉଛୁ ତି ବାଳ ଭୋଗ କି ସୂର୍ୟା ହଟେଲେ କୋଇଲା ଆଙ୍ଗଲେ ତ ବାଳ ଦିଅ ଘିଚି ଦବ ବାଳ ଭୋଗ ଖାଇବ ଏ ହଁ ହଁ ରେ ସଳା ସକାଳ ପାଇଲା ନା ସାଇ ଟାଇମ ପୁଣି টিউশন ଛୁଆରା ଯାଉଥିବେ ଜିରା ତାହେଲେ ବେগে କୋଇଲା ଧରିକି ନା ଯାଅ चल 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 ରହ ମୁଇଁ ସାଇକେଲ ଡାବାର କେ এটা চামুড়ি হଉଛି କି ବେগে ବେগে ପୁରା ସାରା ସିକୁଟି ଆଇବ কে ভাই চা দিটা দিল भाई चाह दिला लियो ସା ଗୋଟେ କଥା ଶୁଣୁ हां कह ଆମ ବୟସର ପିଲା ଏଖୁଣି ବାଇକି ପଛ ଗୋଟେ ଝିଅ ଧରିକିନି ବୁଲଉଛୁ ଶଳା ଆମ ଭାଗ୍ୟ ଏଡେ ଖରାପ ଯେ ଦେଖା ଆମ ସାଇକେଲ ପଛ ଗୋଟେ କୋଇଲା ବସ୍ତା ଧରି ବୁଲଉଛୁ छाड़ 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 ଯାହା କହ ପଛକେ ଆଉ ସମ୍ଭାଳି ହବନି ଯେମିତି ହେଲେ ଗୋଟିଏ ଝିଅ ପଟେଇବାକୁ ପଡିବ ଫାଇନାଲ କାମେ କୋଇଲା ପଡେ ହଉତା କି କୋଉ ଝିଅଟା ପଡିବ ନା କୋଇଲା ପଡୁ ପଡା ପଡା ଆମ କି ଝିଅ ପଟିବ ଯେ ତୁ ହିଁ ପଟେଇବୁ ପଟିବେନି ଯାବା କିରେ ଆଜିକାଲି ଦୁନିଆରେ ତୁ ଯଦି ଭଲ ବାଇକ ଖଣ୍ଡିଆ ଧରିକିନି ଯାଇଛୁ ହଁ ଝିଅ ତ ବାଇକରେ ବଇକିନି ବ୍ରହ୍ମାଣ୍ଡ ବୁଲି ପଡିବେ ଆଉ ଯଦି ତାଠୁ ଭଲ କାର ଟିକେ ଧରିକିନି ଯାଇଛୁ ଆଉ ସେ କାରରୁ ଓହ୍ଲେଇବେନି କହେ ମତେ ମାଇପ କରିକିନି ଘରକୁ ନିଅ टाइम ठीक होता है गाड़ी को आइबा किरे चिंता करू क्या हम है ना राजा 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 कुमारी तो मुहरु सुने खरा पड़ुची झरी आलो आलो तो मुहरु सुने खरा पड़ुची झरी राजा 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 कुमारा हड़प आयो रे मां आयो रे मां झील देखला तो हिस्ट्री आ जाऊ नहीं अल्लाह छापे कर दे चाटी ना ची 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 सुना बागर होई पड़ो के चुप मुझे यही जे कोई बागर होई फाइनल आगो पटे ना देखा तो मुंह देखि जाई ना रे सड़ा कोइला तुरो ना झील पटेगी हो देखे आज पटेगी नहीं तो खेबी नहीं देखबू हला देखे जीबे एखनी पटेगी नहीं जा किरा कहबी गले के कहबू किरा
গলা এখন তো হাতরা ধরি পকাইবু কবে ঝিয়ে আই লাভ ইউ তুই আছে তুই আমার সঙ্গে রাই যা চলে ঝিয়ে আই লভ ইউ ତମ ଘରେ ମା ଭଉଣୀ ନାହାନ୍ତି କି ରେ? ଆମ ଘରେ ଖାଲି ମୋ ମା ଅଛି ଭଉଣୀ ବାହାଘର ହେଇ ସାରିଲାନି ତମେ ପାଗଳ ହେଇଯାଇଛ କି? ତମକୁ ଦେଖିଲା ଦିନଠୁ ମୁଁ ସତରେ ପାଗଳ ହେଇଯାଇଛି ଦିନ ଯାକ ଖାଲି ତମ କଥା ଭାବୁଛି ଦେଖିଲ ପୂଜା ଦିନରେ ମୋ କଥା ଭାବୁଛି ରାତିରେ ଆଉ କାହା କଥା ଭାବୁଛି। ଶୁଣ ତମ ସହିତ ମୁଁ ଝଗଡ଼ା କରିବାକୁ ଆସିବି ମୁଁ ତମକୁ ଭଲ ପାଉଛି ଆଇ ଲଭ୍ ୟୁ ଆଚ୍ଛା ତମେ କଣ କରୁଛ? ମୁଁ କ'ଣ କରିବି ଏମସିଏଲ ଚାକିରି କରିଛି 14 ଚକିଆ ଗାଡ଼ି 4ଟା କରିଛି ଆଉ କ'ଣ ଦରକାର ଏ ଦୀପା ହଁ କରିଦେଲ ରାଣୀ ହେଇକି ରହିବୁ। ଓକେ ଲଭ୍ ୟୁ ଟୁ ତମ ନମ୍ବର ଦିଅ ମୁଁ କଲ୍ କରିବି ତମକୁ। ଦଉଛି ସାଙ୍ଗେ ସାଙ୍ଗେ ହେଲା ଏଟା ନା ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା ଓ ଭାଇ ଯୋଉ ପିଲା ଦିଟା ମୋର ଗାଡ଼ି ମାଗିନା ତେଲ ପାଇଁ ଯାଇଛି ତମେ ଚିହ୍ନି ଯାଉ ଏ ହେଇ ଦିଟାও ତଳେ গাড়ি দিছই କ'ଣ ହେଲା କି এ হে রাসলা কইলা তুই তো সাইকেল হেড় তুই দেখো না ଏ ଭାଇ চাড় চাড় গাড়ি আর মিলিবনি ହଉ ଅପେକ୍ଷା କରିବା গরু ধরে বস ହଉ ଭାଇ ତମେ ଗ୍ରେସୋଳେ କୁଆଡ଼େ ଯାଇଥିଲ ତମର କୋଉ ସାଇକେଲରେ ତେଲ ପଡୁଛି ଭାଇ କ'ଣ କରିବି ଭାଇ ଆଉ ମୋର ଭାଇ ଦୁଃଖ ଗୋଟେ ପଡ଼ିଗଲା ଭାଇ ଆଉ ଏଇଟା ତର ଦୁଃଖ ପଡ଼ିଲା ଯେ ମୋ ସାଙ୍ଗ ସ୍ତ୍ରୀଟା ଛୁଆ ଜନ୍ମ କରିବ ଯେ ମେଡ଼ିକାଲରେ ପଡ଼ିଛି ତା ରକ୍ତକୁ ମୋ ରକ୍ତ ମିଶୁନି ମୁଁ ଯାଇଥିଲି ରକ୍ତ ଦେଇ ଯାହା ହଉ ତମ ପଢି ପିଲା ମିଳିବା ବହୁତ କଷ୍ଟ ସାଙ୍ଗ ମାଇକିନା ପାଇଁ ତମର କେତେ ଚିନ୍ତା। ହଁ ଭାଇ ଆମେ ତ ସାହାଯ୍ୟକାରୀ ପିଲା ଆଉ ସବୁ ସ୍ତ୍ରୀକି ଆମେ ନିଜ ସ୍ତ୍ରୀ ଭଳିଆ ଦେଖୁ କଣ କହିଲୁ? কোন ସାରା ସବୁବେଳେ ଉଲ୍ଟା ପାଲ୍ଟା କଥାବାର୍ତ୍ତା କରୁ କଥା କହି ଜାଣିନୁ କିଆ କହୁ তো বয়ফ্রেন্ড কোন দেখা নাই? ରହ ମୁଁ ତାକୁ କଲ୍ କରୁଛି। উঠাইয়ে না উঠাইয়ে ହ୍ୟାଲୋ ହ୍ୟାଲୋ ହଁ ଜାନୁ କୋଉଠି ଅଛ? ମୁଁ ଅଫିସରେ ଅଛି ଜଲ୍ଦି ଆସ ମୋତେ ଦେଖା କରିବାର ଅଛି। ହଉ ହଉ ହଁ ମୁଁ ଯିବି ହଉ ହଉ ହଁ ଏ ଦୀପା ଇଏ ତମ ଲଭର ନା? ଇଏ କଣ କୋଇଲା କଢଉଛନ୍ତି? ତମେ ଏ କ'ଣ କରୁଛ? ତମେ ତ ମୋତେ କହିଥିଲ ଅଫିସରେ ଅଛ ବୋଲି ଏଇଠି କ'ଣ ତମେ କୋଇଲା କଢଉଛ? ଆରେ ମୁଁ ଏଇ କୋଇଲା କଢ଼ଉଛି କି ତମେ କେମିତି ଭାବି ପାରୁଛ ମୋର 14 ଚକିଆ 4ଟାରେ ମୁଁ ହେଟରେ କୋଇଲା କଢ଼େଇ ପାରୁନି ଏଇଟା ମୁଁ ସାଇକେଲରେ କୋଇଲା କଢ଼େଇବି ଆରେ ଏଇଟା ମୋ ସାଙ୍ଗଟା ଠେଲି ପାରୁନଥିଲା ମୁଁ ତାକୁ ଟିକେ ସାହାଯ୍ୟ କରୁଥିଲି କାଇଁ କୋଉ ସାଙ୍ଗ ତମର? ଏଇ ପଥରେ ଅଛି ଯେ ଶଳା ପଳେଇଲା କି ଶଳା ବୁଡ଼େଇ ଦେଇକିନି ଯାଇଛି ଆଉ ତମେ ମୋତେ ଠକିଦେଲ। ତମେ ଗୋଟେ ମିଛୁଆ, ତମେ ଗୋଟେ ଧୋକାବାଜ, ତମେ ଗୋଟେ ଚିଟର, ତମେ ଗୋଟେ ମିଛୁଆ ପ୍ରେମିକା। ତମ ମୁହଁ ମୋତେ କେବେ ଜୀବନରେ ଦେଖାଇବନି। ଏ ଦୀପା ଏ ମୁଁ ଚିଟର ନୁହେଁ ମୁଁ ତମ ଲଭର ଏ ଦୀପା ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା কিরা করুছি যেটা
ଝିଅ ପାଇଁ ଆଉ ଆତ୍ମହତ୍ୟା କରିବା କହିକି ବ୍ରିଜଟା ଉପରୁ ହେଇଯିବ ତ ଆଉ କିରେ ଶଳା କି ହଉଛି କେତେ ମରିବାକୁ ଯାଉଛି ଝିଅଟା ପାଇଁ ବ୍ରେକଅପ୍ କରିଦେଲା ବୋଲି କେ ଶଳା ତ ତାକୁ ଝିଅ ମିଳିବେନି ଶଳା ମରିବାକୁ ଯାଉଛି ତୋ ଶଳା କହିଛି ସବୁ ଶଳା ତୁଇ ମତେ ହେଡେ ଜି ମାରି ଦେଇକିନି ଛାଡ଼ିକିନି ପଳେଇ ଆଇଛୁ ତୋ ତୁକୁ ବ୍ରେକଅପ୍ ହେଇଛି ମୋର ଶଳା ଏଠିକି ଆଇକିନି ଉରୁକାଡ଼ୁଛି ମରିବୁ ଆତ୍ମହତ୍ୟା ଶଳା ମୁଁ 2 ଦିନ ହେଲା ନା ଗାଧୋଇନି ମୁଁ ଗାଧୋଇବିନି କି ଏ ଝିଅ ପାଇଁ ମୁଇଁ ମରିବି ଶଳା ଦିହରେ ମୋର ଯେତିକି ବାଳ ନାହିଁ ସେତିକି ଝିଅ ପଟେଇଛି ମୁଇଁ ଶଳା ଏ ଶଳା ଆଉ କେବେ ସୁଧରିବୁନି ଶଳା ମିଛ କହୁଥିବୁ ମାଡ଼ ଖାଉଥିବୁ ମୁଇଁ ଶଳା ଯାଉଛି ତୋ ସହିତ ଶଳା ସାଙ୍ଗସାଥି ଆଉ ନାହିଁ